ଅଁଳା ଏପରି ଏକ ଫଳ ଯାହା ଶରୀରକୁ ଭିତରୁ ଶକ୍ତିଶାଳୀ କରିଥାଏ ଏବଂ ଗ୍ରୀଷ୍ମ ଋତୁରେ ଏହାକୁ ଆହୁରି ଲାଭଦାୟକ ବୋଲି ବିବେଚନା କରାଯାଏ। ଅଁଳା ଏକ ଶକ୍ତିଶାଳୀ ଔଷଧୀୟ ଫଳ ଯାହା ଅନେକ ରୋଗରେ ଲାଭଦାୟକ। ପେଟ ଥଣ୍ଡା କରିବାରେ ଏହାକୁ ଲୋକେ ବ୍ୟବହାର କରିଥାନ୍ତି ଏ ଗରମ ଦିନରେ। ପ୍ରାଚୀନ କାଳରେ ଯେତେବେଳେ ଔଷଧ ଏବଂ ପ୍ରଯୁକ୍ତି ବିଦ୍ୟାର କୌଣସି ସୁବିଧା ନଥିଲା, ଲୋକମାନେ କେବଳ ପ୍ରାକୃତିକ ଜିନିଷ ଉପରେ ନିର୍ଭର କରୁଥିଲେ। ଫଳ, ଫୁଲ ଏବଂ ଔଷଧି ମଣିଷର ମୁଖ୍ୟ ଖାଦ୍ୟ ଥିଲା। ସମୟ ସହିତ ଆଧୁନିକତା ବୃଦ୍ଧି ପାଇବା ସହିତ ଲୋକମାନେ ଏହି ପ୍ରାକୃତିକ ଜିନିଷ ଗୁଡ଼ିକ ଠାରୁ ଦୂରେଇ ଗଲେ, କିନ୍ତୁ ଆଜି ଆୟୁର୍ବେଦର ଗୁରୁତ୍ୱ ପୂର୍ବ ପରି ରହିଛି। ବିଶେଷ କରିକି ଫଳ ଏବଂ ଔଷଧୀୟ ବୃକ୍ଷର ଉପକାରିତା ଏବେ ବି ଆମ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଅଁଳା। ଅଁଳା ଏପରି ଏକ ଫଳ ଯାହା ଶରୀରକୁ ଭିତରୁ ଶକ୍ତିଶାଳୀ କରିଥାଏ ଏବଂ ଗ୍ରୀଷ୍ମ ଋତୁରେ ଏହାକୁ ଆହୁରି ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ଅଁଳାକୁ ଆପଣ ଏସିଡ୍ ପାଇଁ ବି ବ୍ୟବହାର କରିଥାନ୍ତି ଲୋକମାନେ, କି ବାନ୍ତି ଲାଗୁଥିଲେ ବି ଅଁଳା ପାଟିରେ ପକାଇଲେ ବାନ୍ତି ବି ଭଲ ହୋଇଯାଏ। କେବଳ ଏହା ପେଟ ଥଣ୍ଡା ନୁହେଁ, ଡାଇବେଟିସ୍ ଭଳି ରୋଗ ପାଇଁ ବି ଏ ରାମବାଣ। ଭିଟାମିନ୍ ସିରେ ଭରପୁର ଅଁଳା। ଅଁଳା ଭିଟାମିନ୍ ସିର ଏକ ଉତ୍କୃଷ୍ଟ ଉତ୍ସ। ଯଦି କାହା ଶରୀରରେ ଭିଟାମିନ୍ ସିର ଅଭାବ ଥାଏ, ତେବେ ନିୟମିତ ଅଁଳା ଖାଇ ଏହି ଅଭାବକୁ ଦୂର କରାଯାଇପାରିବ। ଭିଟାମିନ୍ ସି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ, ଯାହା ଆମକୁ ଋତୁକାଳୀନ ରୋଗରୁ ସୁରକ୍ଷିତ ରଖେ। ଅଁଳା ବାର୍ଦ୍ଧକ୍ୟକୁ ରୋକେ, ଶରୀରକୁ ଶକ୍ତିଶାଳୀ କରେ। ଅଁଳାରେ ଅନେକ ଗୁଣ ଅଛି ଯାହା ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀରେ କରିଦିଏ, ଜଲ୍ଦି ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବା ପାଇଁ ଦିଏନି। ଏହା ଶରୀରକୁ ଭିତରୁ ବିଷମୁକ୍ତ କରେ ଏବଂ କୋଷଗୁଡ଼ିକୁ ସୁସ୍ଥ ରଖେ। ଏହା ବ୍ୟତୀତ ଏହା ବାତ, କଫ ଏବଂ ପିତ୍ତ ଭଳି ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରେ। ଅଁଳା ଖାଇବା ଦ୍ୱାରା କେବଳ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୁଏ ନାହିଁ, ଏହା ପାଚନ କ୍ରିୟାକୁ ମଧ୍ୟ ଉନ୍ନତ କରିଥାଏ। ଅଁଳାର ଅନେକ ବ୍ୟବହାର। ଅଁଳାକୁ ଅନେକ ପ୍ରକାରରେ ଖାଇହେବ ଏବଂ ବ୍ୟବହାର କରାଯାଇପାରିବ। ଏହାକୁ ଜାମ୍ ତିଆରି କରିକି ଖାଇହେବ, ଯାହା ସ୍ୱାଦରେ ଭଲ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଏହା ବ୍ୟତୀତ ଆଚାର, ଚଟଣି ଏବଂ ରସ ମଧ୍ୟ ତିଆରି କରିକି ସେବନ କରିପାରିବେ। କେବଳ ଖାଇବା ପାଇଁ ନୁହେଁ, ଅଁଳା କେଶ ଯତ୍ନ ମଧ୍ୟ ବହୁତ ଉପଯୋଗୀ। ଏହାର ରସ ମୁଣ୍ଡରେ ଲଗାଇବା ଦ୍ୱାରା କେଶ କଳା ଏବଂ ଘନ ହୋଇଥାଏ। ଏହା କେଶ ମୂଳକୁ ମଜବୁତ କରେ ଏବଂ ଡ୍ୟାନ୍ଡ୍ରଫ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରେ। ଶରୀରରେ ଏହି 6ଟି ଲକ୍ଷଣ ଦେଖିବା ମାତ୍ରେ ହୋଇଯାଆନ୍ତୁ ସତର୍କ। ଶରୀରରେ କୋଲେଷ୍ଟ୍ରଲ୍ ବୃଦ୍ଧି ହେତୁ ହୃଦ୍ଜନିତ ସମସ୍ୟା ଦେଖାଦେଇଥାଏ, ତେଣୁ ଆମେ ଆମର କୋଲେଷ୍ଟ୍ରଲ୍ ସ୍ତରକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୋଲେଷ୍ଟ୍ରଲ୍ ସ୍ତର ବୃଦ୍ଧି ପାଏ, ଶରୀରରେ କିଛି ଲକ୍ଷଣ ଦେଖାଯାଏ, ଯାହାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ହାଇ କୋଲେଷ୍ଟ୍ରଲ୍ ଲକ୍ଷଣ। ଥକାପଣ ଲାଗେ। ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ଥକାପଣ ଏବଂ ଦୁର୍ବଳତା ଲାଗେ, ତେଣୁ ଏହାକୁ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାନ୍ତୁ। ମୁଣ୍ଡ ବିନ୍ଧା ହୁଏ। କୋଲେଷ୍ଟ୍ରଲ୍ ବୃଦ୍ଧି ହେବା ଯୋଗୁଁ ବ୍ଲଡ୍ ପ୍ରେସର ବଢ଼ିପାରେ, ଯାହାଦ୍ୱାରା ମୁଣ୍ଡ ବିନ୍ଧା ହୋଇପାରେ, ତେଣୁ ଏହା ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାନ୍ତୁ। ଛାତି ଯନ୍ତ୍ରଣା। ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ଛାତି ଯନ୍ତ୍ରଣା ହୋଇପାରେ, ତେଣୁ ଏହାକୁ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାନ୍ତୁ। ଗୋଡ଼ ଯନ୍ତ୍ରଣା। ଯଦି ଆପଣଙ୍କୁ ହାଇ କୋଲେଷ୍ଟ୍ରଲ୍ ଅଛି, ତା ଯୋଗୁଁ କ'ଣ ହୁଏ ନା ଆପଣଙ୍କର ଗୋଡ଼ରେ ଯନ୍ତ୍ରଣା ହୋଇପାରେ, ଯାହାଫଳରେ ଚାଲିବା ସମୟରେ ଯନ୍ତ୍ରଣା ହୋଇପାରେ, ତେଣୁ ଏହାକୁ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାନ୍ତୁ। ତ୍ୱଚାରେ ପରିବର୍ତ୍ତନ। ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ତ୍ୱଚା ହଳଦିଆ ଦେଖାଦେଇପାରେ, ତେଣୁ ଏହାକୁ ଯଦି ଆପଣ ଏହିସବୁ ଲକ୍ଷଣକୁ ଦେଖୁଛନ୍ତି, ତ ଠିକ୍ ସମୟରେ ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନଖରେ ପରିବର୍ତ୍ତନ। ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ନଖ ହଳଦିଆ ପଡ଼ିପାରେ, ତେଣୁ ଆପଣ ଠିକ୍ ସମୟରେ ଯାଇକି ଡାକ୍ତରଙ୍କୁ ଦେଖାନ୍ତୁ। ଶରୀରରେ ଏହିସବୁ ଲକ୍ଷଣ ଦେଖାଦେଲେ ଏହାକୁ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାନ୍ତୁ। ଏହି ଲକ୍ଷଣ ଗୁଡ଼ିକୁ ଠିକ୍ ସମୟରେ ଚିହ୍ନି ଆପଣ କୋଲେଷ୍ଟ୍ରଲ୍ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାକୁ ହ୍ରାସ କରିପାରିବେ। ଯଦି ଆପଣ ଏହିସବୁ ଲକ୍ଷଣ ଦେଖୁଛନ୍ତି, ଠିକ୍ ସମୟରେ ଯାଇକି ଡାକ୍ତରଙ୍କୁ ଦେଖେଇକି ତା'ର ଚିକିତ୍ସା କରାନ୍ତୁ, ଆଉ ସେଇ ସବୁ କଷ୍ଟରୁ କି ସେଇ ସମସ୍ୟାରୁ, ସେ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ।